ଦେଖନ୍ତୁ ଗୋଟେ ସ୍ମାର୍ଟ ୱାଚ୍ ଆଣିଛି ନଏଜ୍ର ଆପଣଙ୍କୁ ଦେଖାଇବି ଦେଖିବେ ଆଉ ବସି ପଡ଼େ ଦେଖିଆତେ ଖଲିଆ ଏଇଟା ସ୍କ୍ରାଚ୍ ପଡ଼ିବ ଯେ ସେଇଟା ହିଁ ଆଙ୍ଗୁଆ ପିନ୍ଧିଛି ଦେଖନ୍ତୁ ମୋ ସ୍ମାର୍ଟ ୱାଚ୍ ଭାରି ଭଲ ଦେଖିଆତେ କେତେ ସୁନ୍ଦର ହେଇଛି ଦେଖିଆତେ କେରକ ହେଇଛି ପୁରା ସୁନ୍ଦର ମୁଁ ନିଜକୁ ସମ୍ଭାଳି ପାରୁନି ଦେଖିଆତେ ଏଇପଟେ ଖୋଲିବା ପରେ ଆଗରେ ଦେଖୁଛି ଅଲଗା ଜିନିଷ ଆଉ ଦେଖନ୍ତୁ ତା ସାଙ୍ଗରେ ଚାର୍ଜର ମିଳୁଛି ଆପଣଙ୍କ ଘରେ କେବୁଲ ଥିନେ ଏଇ ଚାର୍ଜର ସେଇଟାରେ ପଶିକି ଚାର୍ଜ କରିପାରିବେ ଏଇଟା ତା ଚାର୍ଜ ସିଷ୍ଟମ ଏକୁ ରଖିବା ପାଇଁ ପଢ଼ିବା ପାଇଁ ଥାଉ ପରେ ପଢ଼ିବା ଦେଖନ୍ତୁ ଥାଉ କିଛି ହବ ରଖିଦେବା ଦେଖନ୍ତୁ ଏଠା ଷ୍ଟିକର ମିଳୁଛି